ଆମ ମୋ ସ୍କୁଲ ଆସିଗଲି। ଆସିଗଲି ଆଉ ଯାଉନୁ କଣ ଖାଇଲୁ ଆସିବୁ? ମୁଁ ବା ସ୍କୁଲରେ ଖାଇକି ଆଇଛି। କଣ ସବୁ ଖାଇଲୁ? ଭାତ ତରକାରୀ ଅଣ୍ଡା। ତୁ ଭାତ ତରକାରୀ ଅଣ୍ଡା ଖାଇକି ଆଇଛୁ? ମୁଁ ତତେ ଯୋଉ କହୁନଥିଲି ହବ ଏଠି ତତେ ଯୋଉ କାଲି କହୁନଥିଲି ମୋ ନାଁ ପଛରେ ଗୋଟେ ଅନଲକି ଉପାଧି ଲାଗିବ, ସତରେ ମୁଁ ଅନଲକି। ମୁଁ ତତେ କାଲି କହୁଥିଲି ଯୋଉ ମୋ ନାଁ ପଛରେ ଅନଲକି ବହିରଞ୍ଜନ, ସେଇଟା ହିଁ ସତ କଥା। ଆମେ ଯେତେବେଳେ ପଢୁଥିଲୁ ପାଠ ତୋ ଭଳି ସ୍କୁଲରେ, ଆମେ ଅଣ୍ଡା ଜମା ଖାଇନୁ। ମୁଁ ସେ କ୍ଲାସରେ ପଢୁଥିଲି କଣ, ଆମ ବ୍ୟାଚ ପିଲା ସେଇ ମୋ ସକାଶେ ଅଣ୍ଡା ଫଣ୍ଡା ଖାଇ ପାରିଲେନି ଆଉ। ଆମେ ପଞ୍ଚମରେ ପଢୁଥିଲୁ, ଚତୁର୍ଥ ଯାକେ ଥିଲା ଅଣ୍ଡା ଦେବେ। ଆମେ ଯେମିତି ପଞ୍ଚମରୁ ଷଷ୍ଠ ଆଇଲୁ, ପଞ୍ଚମ ଯାକେ ହେଇଗଲା ଅଣ୍ଡା। ଷଷ୍ଠରୁ ସପ୍ତମକୁ ଆଇଲୁ, ଷଷ୍ଠ ଯାକେ ହେଇଗଲା ଅଣ୍ଡା। ସପ୍ତମରୁ ଅଷ୍ଟମ ଯାକେ ଆଇଲୁ, ସପ୍ତମ ଯାକେ ହେଇଗଲା ଅଣ୍ଡା। ଯେମିତି ଅଷ୍ଟମରୁ ନବମ ଯାକେ ଆଇଲୁ, ଅଷ୍ଟମ ଯାକେ ହେଇଗଲା ଅଣ୍ଡା। ଆଉ ଡ୍ରେସ, ଅଷ୍ଟମ ଯାକେ ଡ୍ରେସ ମିଳିଲା, ଆମେ ଡ୍ରେସ ଅଣ୍ଡା କିଛି ପାଇଲୁନି। ଅଣ୍ଡା ଫଣ୍ଡା ପାଇଲେନି ଆଉ। ଏଥର ବୁଝିଲୁ ମୋ ନାଁରେ କାଇଁ ଉପାଧି ଲାଗିଲା ଦି ଅନଲକି। ମୁଁ ନହେଲେ ଯିବି ଏଥର ତମ ସ୍କୁଲରେ ପଢିବି ଆଉ। ନାଇଁ ତମେ ଯୋଉ କଥା କହୁଛ ଆମକୁ ଅଣ୍ଡା ମିଳିବନି। ଓହୋ ମୁଁ ବି ତମ ସ୍କୁଲରେ ପଢିଲି, ତମକୁ ଆଉ ସବୁ ଅଣ୍ଡା ମିଳିବନି ନୁହଁ? ଆଉ ତାହେଲେ ଯିବାନି ଆଉ। ଆଉ ଠିକ ଅଛି ଆଉ ଯିବାନି। ନହେଲେ ମୁଁ ଗଲେ ମୋ ଭଣଜା ପୁଣି ଅଣ୍ଡା ଫଣ୍ଡା ଖାଇ ପାରିବନି ନା କଣ? ହଉ ତାହେଲେ ଯିବାନି ଆଉ।